ଜୟ ଜଗନ୍ନାଥ, ଦିସ୍ ଇଜ୍ ସୋଫି, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଫ୍ରେଣ୍ଡସ୍। ଆଜି ସନ୍ଡେ, ଆଉ ଏକା ସକାଳ 9:30 ହେଲାଣି। ଆମେ ସାୱାର ବଗେରା ନେଇକି ପୂଜା ବଜା କରିସାରିଲୁଣୁ। ଆଉ ଏକା ବ୍ରେକଫାଷ୍ଟ ବନାଉଛି, ମସଲା ଫ୍ରେଞ୍ଚ ଟୋଷ୍ଟ। ଏହାକୁ ଖାଇକିନା ଗୋଟେ ଜାଗାକୁ ଆମେ ଯିବୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଆଉ ରାସ୍ତା ଦେଖା କରୁଛି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଭୁଲିବେନି, ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଏତିକି ତ କରିପାରିବେ ରେ, ତ ଚାଲନ୍ତୁ ଦେଖା କରୁଛି, ଠିକ୍ ଅଛି। ନୋ, ଓକେ ଗୁଗୁଲ ବେବି, ଷ୍ଟପ୍ ବେବି ସାର୍ କହିଲେ ଷ୍ଟପ୍ ହୋଇଯିବ ନା। ଇସେ କ ଓକେ ଗୁଗୁଲ ପ୍ଲେ ବେବି ଶାର୍କ। ଓକେ ବେବି ଶାର୍କ ଫ୍ରମ୍ ୟୁଟ୍ୟୁବ୍ ମ୍ୟୁଜିକ୍ ପ୍ଲେଇଂ ଅନ୍ ଲିଭିଂ ରୁମ୍ ସ୍ପିକର।
ଯା ତୋ ବେବି ସାର୍କ ବାଜିଲା। ତମ ପାଖରେ ଏଇ ରୁମ୍ର ଗୁଗୁଲ୍ ହୋମ୍ ଏପଟେ ବାଜିବ, ସେଇ ରୁମ୍ର ଗୁଗୁଲ୍ ହୋମ୍ ସେପଟେ ବାଜିବ, ଆଇ କ'ଣ ଏପଟେ ସେପଟେ ବାଜୁଛି। ଯା ଆର ଘର ବାଜିଲାଣି, ଯା ବାଏ। ଈଶା ଗୁଗୁଲ୍ କହୁଛି ଷ୍ଟପ୍ ବେବି ସାର୍କ। ହାର୍ଟ ପିନ୍ଧିଛି ସାର୍, ଗାଧେଇଲା ବେଳେ ଲୋକ ହାର୍ଟ ପିନ୍ଧନ୍ତି। ଏ ବଟରଫ୍ଲାଏଟା କେଉଁଠି ଆସିଲା, ଏ ବଟରଫ୍ଲାଏଟା କେଉଁଠି ଆସିଲା। ବଟନିକାଲ ଗାର୍ଡେନ ଆସିଛୁ। ଆକ୍ଚୁଆଲି ଆମେ ଫଲ୍ କଲର୍ ଦେଖିବାକୁ ଆସିଥିଲୁ, ବଟ୍ ନା ମୁଁ GPS ଭୁଲ ଭାଲ ଲଗେଇ ଦେଇଛି, ତ ଗୋଟେ ଭୁଲ ଆଡ୍ରେସ୍ରେ ଆସିକି ପହଞ୍ଚିଲୁ। ବଟ୍ ଦେଖିବା ଏଇଠି ସବୁ କ'ଣ ଅଛି, ଫର୍ଚୁନେଟ୍ କି ଅନଫର୍ଚୁନେଟ୍ ମୁଁ କହିପାରିବିନି, ବିକଜ୍ ଯେଉଁ ଆଡ୍ରେସ୍ ମୁଁ ମାରିଥିଲି, ଆକ୍ଚୁଆଲି ଯେଉଁ ଆଡ୍ରେସ୍ ମୁଁ ଚାହୁଁଥିଲି ଯିବାକୁ, ସେ ଆଡ୍ରେସ୍ ମୁଁ ଅଲରେଡ଼ି ବହୁତ ଥର ଯାଇଛି, ବଟ୍ ଭଗବାନଙ୍କ ଉପରେ ଭୁଲ ଲୋକେସନ୍ ମାରିଦେଇଛି କେତେବେଳେ, ତ ଏଇ ଜାଗାଟା କେବେ ଦେଖିନଥିଲୁ। ତ ମେ ବି ଇଟ୍ସ ଫର୍ଚୁନ୍ ଟୁ ସି ଦିସ୍ ପ୍ଲେସ୍। ମୁଁ ଆପଣ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ବ୍ୟୁଟିଫୁଲ ଫିସ୍ ଇଶା। ହାଏ ଫ୍ରେଣ୍ଡସ୍, ଆମେ ଗୋଟେ ବଟନିକାଲ ଗାର୍ଡେନ ଆସିଛୁ। ଇଶା ବହୁତ ପମ୍ପକିନ୍ ହାଲୋଇନ୍ ମୁଣ୍ଡ ଖରାପ କରୁଥିଲା ଘରେ, ଅଳ୍ପ ଅଳ୍ପ ପମ୍ପକିନ୍ ଅଛି, ବଟ୍ ବ୍ୟୁଟିଫୁଲ ପ୍ଲେସ୍। ଫିସ୍ କେତେ ସୁନ୍ଦର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ହଁ ହଁ ଯାଉଛି, ଇଶାକୁ ନେଇକି ଯାଉ, ମୁଁ ଯାଉଛି। ଇଶା ଯା ରେଡ଼ି ହେଇ ସହିତ, ବଟରଫ୍ଲାଏ ଦେଖ। ହଁ ଫିସ୍ ଦେଖିବା, ୟା ପରେ ଫିସ୍ ଦେଖିବା।
8 8 ଫ୍ରେଣ୍ଡସ୍, ଆଜିକାଲି ଲଞ୍ଚ ଆମର ମଟନ୍ ବିରିୟାନୀ, ଶ୍ରମ୍ ବିରିୟାନୀ, ତା ସହିତ ଚଟନି ସବୁ ଦିଆହେଇଛି, ଦୁଇଟା ସାଲାଡ଼ ଦିଆହେଇଛି, ଗୋଟେ ଗ୍ରୀନ୍ ଚଟନି, ଗୋଟେ ରାଇତା। ଏଇଠି ଅଛି ଇସାର ତନ୍ଦୁରି ଚିକେନ। ସୋ ଆଉ ମଟନ୍ଟା ରହିଲା ରାତିରେ ଖାଇବା। And this is how it turned out, our sweet, sweet pot of it. See how good it's baked. Hi friends. ଆଜି ତ ଦିନ ଯାକ ଆପଣଙ୍କୁ ଦେଖେଇଲେ ଆମେ କୁଆଡେ ଯାଇଥିଲୁ କଣ ନାଇଁ। ଆଉ ଜାଗା ବହୁତ ସୁନ୍ଦର ଥିଲା, ମାଛ ଗୁଡା ବହୁତ ସୁନ୍ଦର ଥିଲା, ଇସା ପୁରା ବାଇ ହେଇଗଲା, ଆସିବାକୁ ଚାହୁଁନଥିଲା ସେ ଜାଗାରୁ। ତାକୁ ଆମେ ଘୋଷାରି ଘୋଷାରି ଆଣିଛୁ ପୁରା ଘିଞ୍ଚିକି। ଇସା ହଉ ବସେ, ତୁ ବସ, ତୁ ବସେ ନାଇଁ ମୁଁ ବସେ। ଇସା କଦ ତାର ଯାହା କରିବାର ତୁ, ସେ କହ ଇସା ବସ ତୁ ବସ। ଫ୍ରେଣ୍ଡସ୍, ମୁଁ ଅବିକା ଆପଣଙ୍କ ପୋଡ଼ ପିଠା ଦେଖାଉଥିଲି ରାଇଟ। ମୁଁ ବନେଇଲା ବେଳେ ଭାବୁଥିଲି କି ଆକ୍ଚୁଆଲି ଓଡ଼ିଶାର ଆମେ ଯୋଉ ଖାଇବା ଯୋଉ ବନାଉଛୁ ନା, ଉପଳା ହଉ ସେ ଡାଲମା ହଉ କିଛି ବି, ମାନେ ସାଇଣ୍ଟିଫିକାଲି ଆଉ ଟ୍ରାଡିସନାଲି ଆଉ ଆପଣଙ୍କ ନ୍ୟୁଟ୍ରିସନାଲି କେତେ ଭାଲ୍ୟୁବୁଲ, ମାନେ ମୁଁ ବିଶ୍ୱାସ କରିପାରୁନି। ଏଇ ଯୋଉ କେକ୍ ଟା ହେଲା, ୟାକୁ ଆପଣ କେକ୍ ହିଁ କହିବେ ରାଇଟ। ପୋଡ଼ ପିଠାକୁ ସେଥିରେ କିଛି ବେକିଂ ସୋଡା, କିଛି ବେକିଂ ପାଉଡର କିଛି ବି ଦରକାର ନାହିଁ, ଉପରେ ସେ ଘିଅ ବି ଦରକାର ନାହିଁ। ଜଷ୍ଟ ଗୋଟେ ଆପଣ ଯେତେବେଳେ କେକ୍ ବନେଇବେ, ଜଷ୍ଟ ତା ବେସ୍ରେ ଟିକେ ଘିଅ ଜଷ୍ଟ ଯେମିତି ଗ୍ରୀସ୍ କରିନେବେ, ଦାଟ୍ସ ଅଲ୍। ମାନେ ପୁରା ଫର୍ମାଟ୍ ବିରି ଆଉ ଚାଉଳ ଆପଣ ନେଇକି ଡାଇରେକ୍ଟଲି ଆପଣ ତାକୁ କେକ୍ ଆଇ ମିନ୍ ବେକ୍ କରିପାରିବେ। ତ ଏଇଟା କେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି ଲାଗୁଛି।
ଉପର ସେ ମାନେ ନ୍ୟୁଟ୍ରିସନାଲି ବି ତାର କେତେ ଭାଲ୍ୟୁ ଅଛି ରାଇଟ୍, ବିରି ଆଉ ଚାଉଳ। ମୁଁ ଏଇ ପୋଡ଼ପିଠାରେ ଦୁଇ ଭାଗ ବିରି ଦୁଇ ଭାଗ ଚାଉଳ ହିଁ ଦେଇଛି। ଆପଣ ଚାଉଳ ଆମାଉଣ୍ଟ ଇନକ୍ରିଜ କରିପାରିବେ, ଗୋଟେ ଭାଗ ବିରି ଦୁଇ ଭାଗ ଚାଉଳ ଦେଇପାରିବେ। ବାକି ମୁଁ ଟିକେ ବିରିଟା ବିରି ଯେତିକି ଚାଉଳ ସେତିକି ଦେଇଛି। ଏଇଟା ଇଭିନିଙ୍ଗ ସ୍ନାକ୍ସ ପାଇଁ ବି ବହୁତ ବଢିଆ ହେଇଗଲା। ତ ମୁଁ ଭାବୁଥିଲି ଆମେ କେତେ ସବୁ କେକ୍ ମେକିଂ ଏମିତି ସବୁ ଟ୍ରାଏ କରୁ ରାଇଟ୍, ଆଉ ସେଗୁଡାକୁ ପ୍ରମୋଟ କରୁ। ବାକି ଆମର ଓଡ଼ିଶାର ଯୋଉ ଟ୍ରାଡିସନାଲ ଜିନିଷ ଯୋଉଟା କି ଆକ୍ଚୁଆଲ ଭାଲ୍ୟୁ ଆଡ୍ କରୁଛନ୍ତି ମାନେ ହ୍ୟୁମାନ ଲାଇଫରେ, ସେଗୁଡା ଆମେ ସବୁ ବହୁତ ଭୁଲି ଯାଉ ନା। ତ ମତେ ଇଚ୍ଛା ଲାଗେ ଏଇଟା ମୁଁ ଆପଣଙ୍କୁ ସେୟାର କରେ, ସମସ୍ତେ ଏଟା ଜାଣିଥିବେ ବାକି କେହି ଏଇଟା ଆନାଲାଇଜ କରିକି ଭାବି ନାହାନ୍ତି। ତ ମୁଁ ଭାବିଲି ଆପଣଙ୍କୁ ଏଇଟା କହିଦିଏ। ହଁ ମତେ କଥା କହିଦେଉନି ମେଚୁଲି, ଆମ ବ୍ଲଗରେ ବହୁତ ଏମିତି କଥା ଗୁଡା କହେ ଯୋଉଟା କି ଆନାଲାଇଜ କରିକି କହେ, ବଟ୍ ତାର ଆନାଲାଇଜ ମୁଁ କୋଉ ବେସିସରେ କହେ ଯୋଉଟା କି ମୁଁ ଆକ୍ଚୁଆଲି ବହୁତ ଡକ୍ୟୁମେଣ୍ଟାରିଜ ଦେଖେ ଆଉ ବହୁତ ଟେଡ୍ ଟକ୍, ଆପଣ ଟେଡ୍ ଟକ୍ ଜାଣିଥିବେ TED TALK ଦେଖେ, ତ ସେଥିରୁ ବହୁତ ଇନଫର୍ମେସନ ମିଳେ। ସେଇ ଅନୁସାରେ ମୁଁ ସେଇ ଗୁଡା ହିଁ ଆପଣଙ୍କୁ ସେୟାର କରୁଛି। ମୁଁ ବ୍ଲଗର୍ସଙ୍କ ଅପେକ୍ଷା ମୋର କଥାବାର୍ତ୍ତା ଟିକେ ଡିଫରେଣ୍ଟ। ମୁଁ ସବୁବେଳେ ଆମେରିକାକୁ ଟେକେନି, ଯୋଉଟା ଆମେରିକାର ଠିକ ସେଇ କଥା ହିଁ କହେ, ଏଇଟା ଆମ ଦେଶର ଭଲ ମୁଁ ସେଇଟା କହେ, ଯୋଉଟା ଆମ ଦେଶର ଖରାପ ସେଇଟା ବି ଆପଣଙ୍କୁ କହୁଛି, ଆଉ ଯୋଉଟା ଅଲଗା ଦେଶର ଭଲ ସେଇଟା ବି ଆପଣଙ୍କୁ ସେୟାର କରୁଛି, ଯୋଉଟା ଅଲଗା ଦେଶର ଖରାପ ସେଇ କଥା ବି ସେୟାର କରୁଛି। ଲୋକଙ୍କର ଜେନେରାଲ ପରସେପ୍ସନ କଣ ଥାଏ କି ସେମାନଙ୍କୁ ଲାଗେ କି ଫରେନ୍ ଲ୍ୟାଣ୍ଡର ସବୁକିଛି ଭଲ, ତ ଯୋଉମାନେ ଯୋଉମାନେ ଇଣ୍ଡିଆରୁ ବାହାରି ନାହାନ୍ତି, ଓଡ଼ିଶାରୁ ବାହାରି ନାହାନ୍ତି, ସେମାନେ ବାହାରର ଲାଇଫ ଦେଖିନାହାନ୍ତି, ତାହେଲେ ଆଖି ବୁଝିକି ବ୍ଲାଇଣ୍ଡଲି ବିଲିଭ କରିବେ ଯେ ମାନେ ବାହାର ଦେଶର ସବୁକିଛି ଭଲ ଅଛି, ସେଇଟା କିଛି ନୂଆ ନାହିଁ। ଆଉ ସମସ୍ତେ ଭେଡ଼ଚାଲରେ ହିଁ ସମସ୍ତେ ଭାବୁଛନ୍ତି କି ଫରେନ୍ର ସବୁକିଛି ଭଲ, କାହିଁକିନା ସେମାନେ ଏତେ ମାଇଣ୍ଡ ଲଗେଇକି ଆନାଲାଇଜ କରୁନାହାନ୍ତି। ତ ମୁଁ ଆପଣଙ୍କ ପାଖରେ ଯୋଉ ଯୋଉ ଜିନିଷ ପହଞ୍ଚଉଛି ନା ତାହାର ମାନେ ଯୋଉ ଡେଟା ଡ୍ରିଭେନ୍ ପ୍ରୁଫ ଅଛି, ଆଉ ତା ବେସିସରେ ମୁଁ ବହୁତ ଜିନିଷ ଆନାଲାଇଜ କରିକି କହୁଛି, ଆଉ ଯୋଉଟା ଆନାଲାଇଜ କରିକି ବି କହୁଛି ନା ସେଇଟା ଓପନଲି କହୁଛି, ଏମିତି ସେମିତି ଭାବିକିନା କହୁନି। ତ ପବ୍ଲିକଲି କହୁଛି ଯେହେତୁ ମାନେ ଜଣେ ଦୁଇ ଜଣ ଭାବୁଛନ୍ତି କି ମୁଁ ବୋଧେ ମିସଗାଇଡ କରୁଛି ଲୋକଙ୍କୁ ମୋର ବ୍ଲଗ୍ସ ଗୁଡ଼ାରେ ନା, ମୁଁ ବହୁତ ଏମିତିଆ ଭିତରିଆ କଥା ଆପଣଙ୍କ ସହିତ ମଝିରେ ମଝିରେ ସେୟାର କରିବି ଯୋଉଟା ଆପଣ ଜାଣିଲେ ସକ୍ ହେଇଯିବେ, ଯୋଉଟା ଯୋଉ ଆମ ଆଦମୀ ଯୋଉ କହନ୍ତି ନା ଅର୍ଡିନାରୀ ଲୋକମାନଙ୍କୁ ଜଣା ବି ନାହିଁ ଏତେ ଭିତରିଆ କଥା, ସେଗୁଡା ସେୟାର କରିବି। ସେଇଥିରୁ ଆପଣ ଜାଣିପାରିବେ ଯେ ମୁଁ କୋଉ ବେସ୍ରେ ଏସବୁ କଥା ଗୁଡା କହୁଛି। ତ ବହୁତ ଗୁଡ଼େ ଭିତରିଆ ଜିନିଷ ଅଛି ଯୋଉଟା କି ସାଧାରଣ ଲୋକଙ୍କୁ ଜଣା ନାହିଁ, ସେମାନେ ଜଷ୍ଟ ଆଖି ବୁଝିକି ଜଷ୍ଟ କହିଦେଉଛନ୍ତି କି ଏ ଦେଶର ସବୁକିଛି ଭଲ, ଏଇ ଦେଶର ଭଲ ଅଛି, ବହୁତ ଜିନିଷ ଅଛି, ଦିସ୍ ଇଜ୍ ୱାଇ ଇଟ୍ସ କଲ୍ଡ ଲ୍ୟାଣ୍ଡ ଅଫ୍ ଅପରଚୁନିଟିଜ୍, ବଟ୍ ଭଲ ସହିତ କିଛି ଖରାପ ଅଛି ଏ ଦେଶର, ଯେହେତୁ ଏ ଦେଶର ଆମ ଦେଶର ପପୁଲେସନ ବହୁତ ଅଧିକା, ତ ବହୁତ ଜିନିଷ ମ୍ୟାନେଜ କରିବା କଷ୍ଟ, ବଟ୍ ଏଠି ପପୁଲେସନ କମ୍ ଆଉ ଅପରଚୁନିଟିଜ ବେଶୀ ଅଛି, ତ ସିଷ୍ଟମାଟିକ ହେଇପାରୁଛି। ଦ୍ୟାଟ୍ ଡଜନ୍ ମିନ୍ କି ଏ ଦେଶର ସବୁକିଛି ଭଲ ଆଉ ଆମ ଦେଶର ସବୁକିଛି ଖରାପ, ଏଇ ଯୋଉ ମେଣ୍ଟାଲିଟିଟା ଲୋକଙ୍କର ଚେଞ୍ଜ ହେବା ଦରକାର, ଲୋକ ବୁଝିବା ଦରକାର। ସେଥିପାଇଁ ମୁଁ ବହୁତ ଜିନିଷ ଆପଣଙ୍କୁ ର ଜିନିଷ ଗୁଡା କହେ, ଜଣେ ଦୁଇ ଜଣଙ୍କୁ ଭଲ ନ ଲାଗିପାରେ, ବଟ୍ ସମସ୍ତେ ତ ସବୁ ବ୍ଲଗର୍ସ ମାନେ ତ ଆପଣଙ୍କୁ କହିବେ ୟୁଏସ୍ ପୁରା ସ୍ୱର୍ଗ, ବଟ୍ ଯୋଉଟା ରିଆଲିଟି ଆପଣ ବି ଜାଣିବା ଦରକାର। ତ ଭାବିଲି ଏଇଟା ଆପଣଙ୍କୁ ଜଣାଏ, ମେ ବି ନେକ୍ସଟ ବ୍ଲଗ୍ସ ଗୁଡ଼ାରେ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି, ଆଇ ହୋପ୍ ୟୁ ୱିଲ୍ ଲାଇକ୍ ଦିସ୍ ବ୍ଲଗ୍ ଆଣ୍ଡ ହାଉ ସି ଇଜ୍ ଡୁଇଙ୍ଗ ଇଟ୍ ଲାଇକ୍ ମିସ୍ ଆଜ୍ ଇଫ୍ ସି ଇଜ୍ ଷ୍ଟେଇଙ୍ଗ ସମଥିଙ୍ଗ। ଓକେ, ସୋ ସି ୟୁ ଇନ୍ ମାଇ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ। ଆପଣ କଣ କରୁଛନ୍ତି? ଖାଲି ଏକ୍ସ ଦେଖାଯାଉଛି।